ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଅତି ଲଜ୍ଜାଜନକ। ସୂଚନା ଅନୁଯାୟୀ, ଜଗଦୀଶ ଆଚାରୀ ନାମକ ଜଣେ ବ୍ୟକ୍ତି ରାୟଗଡ଼ାସ୍ଥିତ କସ୍ତୁରୀନଗର ଅଞ୍ଚଳର ବାସିନ୍ଦା। ସେ ତାଙ୍କ 15 ମାସର ଝିଅକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 10 ଦିନ ହେବ ଅପୃଷ୍ଟିକତା ପାଇଁ ଭର୍ତ୍ତି ହୋଇଥିବା ବେଳେ ସେ କିନ୍ତୁ ମୁଖ୍ୟ ରାସ୍ତା କଡ଼ରେ ରାନ୍ଧୁଥିବା ଦେଖିବାକୁ ମିଳିଛି। ଏହି ବିଷୟରେ ପଚାରିବାରୁ ଜଗଦୀଶ କହନ୍ତି ଯେ ଡାକ୍ତରଖାନାର ପରିସରରେ ରୋଷେଇ କରିବାକୁ ସିକ୍ୟୁରିଟି ଗାର୍ଡ଼ ମନା କରିବାରୁ ସେ ରାସ୍ତା କଡ଼ରେ ରୋଷେଇ କରୁଛନ୍ତି। ଜଗଦୀଶ ଆଚାର୍ଯ୍ୟ। ଘର କୋଉଠି? ଘର ଦେବଦୋଳା, କସ୍ତୁରୀ ନଗରରେ ରହୁଛୁ। ଆପଣ ଯୋଉ ବାହାରେ ରୋଷେଇ କରୁ ଖାଉଛନ୍ତି, କ'ଣ ପାଇଁ ରୋଷେଇ କରୁ ଖାଉ? ଏ ଝିଅକୁ ମେଡ଼ିକାଲ ଆଣିଛୁ ସାର୍, ମେଡ଼ିକାଲରେ ଆଡ଼ମିଟ୍ କରିଛୁ। କ'ଣ ହେଇଛି ଝିଅର? ଝିଅର ବଡି ୱିକନେସ୍ ସାର୍, ଓଜନ କମ୍ ଅଛି। ମେଡିକାଲ ପରିସରରେ ରୋଷେଇ କରିବାକୁ ଦଉନାହାନ୍ତି? ନାଇଁ, ମୁଁ ନୂଆରେ ଆଇଲା ବେଲେ ଆଜ୍ଞା, ଆଡ଼ମିଟ୍ କରିଲା ବେଲେ ସିକ୍ୟୁରିଟି ଗାର୍ଡ଼ ମାନଙ୍କୁ ପଚାରିଲା କ'ଣ ଭିତରେ ରୋଷେଇ କରୁନ, ଗାଡ଼ି ମୁନ ଅଛି ବୋଲି କହିଲେ। ଅନ୍ୟ କିଏ ରୋଷେଇ କରୁଛନ୍ତି ନା ନାହିଁ? ହଁ, ଏବେ ତ ଗୋଟେ ସପ୍ତାହ ହେବ ସାର୍, ଅନ୍ୟ ଲୋକ ରୋଷେଇ କରୁଛନ୍ତି। ଆପଣ ପାଇଁ ମନା, କିନ୍ତୁ ବାକି ଲୋକ ପାଇଁ ହଁ? ହଁ ସାର୍, ଆମ ଗରିବ ଲୋକ। ଏବେ ଏହି ବିଷୟରେ କୌଣସି ଅଧିକାରୀ ମୁହଁ ଖୋଲୁ ନଥିବା ବେଳେ ସିକ୍ୟୁରିଟି ସୁପରଭାଇଜର ମୁନ୍ନା ତାଡ଼ିଙ୍କୁ ଏହାର ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି। ଟିକେ ଦେବେ। ଆଜ୍ଞା, ମୁନ୍ନା ତାଣି, ମୁଁ ସିକ୍ୟୁରିଟି ସୁପରଭାଇଜର ଜିଏଚ୍ ପ୍ରାଇମ୍। ଆଜ୍ଞା, କ'ଣ ପାଇଁ ଆଜ୍ଞା ଭିତରେ ରାନ୍ଧିବାକୁ ଆପଣମାନେ ସିକ୍ୟୁରିଟି ଡିପାର୍ଟମେଣ୍ଟ ମନା କଲେ ବୋଲି କରି କହୁଥିଲେ ଆମର ଆଚାର୍ଯ୍ୟ ବାବୁ। ଆଜ୍ଞା, ସେଇଟା ତ ମୁଁ ଜାଣିନି, ପିଲାମାନଙ୍କୁ ପଚାରି କହିବି। ମୋର ହାୟର ଅଥରିଟି ଅଛନ୍ତି, ମୁଁ ଏବେ ବି ବାଇଟ୍ ଦେଇପାରିବି, ତାଙ୍କୁ ଯାହା ସେ କହିବେ। କିଛି ଲୋକ ଭିତରେ ରହୁଛନ୍ତି, କିଛି ଲୋକ ବାହାରେ ରହୁଛନ୍ତି, ଏଇଟା କେତେ ନାଇଁ, ପାର୍ସିଆଲିଟି ହଉନି? ନାଇଁ, ତାକୁ ତ କୁହାହେଇଛି ଆଜ୍ଞା, ତାଙ୍କୁ ଭିତରେ ରୋଷେଇ କରିବା ପାଇଁ। କିନ୍ତୁ ପିଲାଙ୍କୁ କ'ଣ କହିଥିଲେ ନ କହିଥିଲେ, ସେଇଟା ତ ମୁଁ ଜାଣିନି। ପଚାରି ମୁଁ ସବୁ କହିବି। କ'ଣ ପଦକ୍ଷେପ ନେବେ? ଯଦି ଏଭଳି ଘଟଣା ଘଟୁଛି, ଆପଣ ମାନେ କ'ଣ ପଦକ୍ଷେପ ନେବେ? ଆମ ସିକ୍ୟୁରିଟି ଉପରେ କ'ଣ ଯଦି କହିଛନ୍ତି, ତାଙ୍କ ଉପରେ ଠିକ୍ ଆକ୍ସନ୍ ନେବେ। ରାୟଗଡ଼ାରୁ ଖଗାଶୀର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।